ମାମୁଁ ଘର। ଆଜି ହଠାତ୍ ନିରୋଳାରେ ଭାବବିହ୍ୱଳତାର ସବୁ ପରିସୀମାକୁ ପାର କରି ପିଲାଦିନର କିଛି ସ୍ମୃତିକୁ ସାଉଁଟିବାକୁ ଚେଷ୍ଟା କରୁଥିଲି। ଆଉ ସେ ସ୍ମୃତି ଅଞ୍ଜଳି ଭିତରେ ସବୁଠୁ ସୁନ୍ଦର, ସବୁଠୁ ମଧୁର ଏବଂ ସବୁଠୁ ନିଆରା ଶବ୍ଦଟି ଥିଲା, ସେ ଶବ୍ଦଟି ଥିଲା ମାମୁଁ ଘର। ଆମେ ସବୁ 90 ଦଶକର ଛୁଆ। ପିଲାଦିନେ ମାମୁଁ ଘରକୁ ଯିବା କଥା ଶୁଣିଲେ ମନ କୁଣ୍ଢେ ମୋଟ ହେଇଯାଉଥିଲା। ଆଉ ଅପେକ୍ଷା ଥିଲା କେବେ ଖରା ଛୁଟି ଆସିବ, ଆଉ କେବେ ଆମେ ବୋଉ ସହିତ ମିଶି ମାମୁଁ ଘରକୁ ଯିବୁ। ସେତେବେଳେ ପୃଥିବୀର ସବୁଠୁ ସୁନ୍ଦରତମ ସ୍ଥାନ କହିଲେ ସେ ସ୍ଥାନଟି ଥିଲା ମାମୁଁ ଘର। ସମୟର ଚକାଭଉଁରୀ ସୁଅରେ ସେସବୁ ବର୍ତ୍ତମାନ ବିଲୀନ ଆଉ ବିଲୁପ୍ତ। ମାମୁଁ ଘରର ସେ ସବୁ କିଛି ସ୍ମୃତି, ପୋଖରୀ ଡିଆଁ, ଚାନ୍ଦିନୀ ପାଖରେ ସାଙ୍ଗସାଥିମାନଙ୍କ ସହିତ ଲୁଚାଲୁଚି ଖେଳ, ମାମୁଁ ମାଇଁଙ୍କ ସ୍ନେହ ମମତା ଓ ଆକଟ, ଅଜା ଆଈଙ୍କ କାହାଣୀ ପେଡ଼ି, ଏମିତି ଅନେକ କିଛି। ଆଉ ମୋର ମନେ ଅଛି ମାମୁଁ ଘରର ସେଇ ପୁରୁଣା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କୋଣାର୍କ ଟିଭି, ଆଉ ସେଥିରେ ଆସୁଥିବା ଶକ୍ତିମାନ, ରାମାୟଣ, ମହାଭାରତର ସିରିଏଲ୍ ସବୁ, ଏବଂ ସେଥିରେ ଆସୁଥିବା 90 ଦଶକର ପୁରୁଣା ଆଲବମ୍ ଗୀତର ଭିଜୁଆଲ୍। ଆଜି ସେସବୁ କଥା ମନେ ପଡ଼ିଲେ ଲାଗେ ଯେମିତି ଅପେରା ରାଇଜର କାହାଣୀ ପରି। ୟା ଭିତରେ ଅନେକ କିଛି ପରିବର୍ତ୍ତନ ଘଟିଛି। ନା ଆଉ ସେ ଖରା ଛୁଟି ଅଛି, ନା ଆଉ ମାମୁଁ ଘରକୁ ବୁଲିଯିବା ପାଇଁ ବୋଉ ପାଖରେ ଅଛି ଅଳି। ଆଜି ବୟସର ଅପରାହ୍ନରେ ହଜିଯାଇଛି ସେ ପିଲାଦିନ, ସେ ଧୂଳି ଖେଳ ଆଉ ସାଙ୍ଗସାଥିମାନଙ୍କ ସହ ସମ୍ପର୍କର ଡୋର। ଏ ପ୍ରତିଦ୍ୱନ୍ଦ୍ୱୀ ସମୟଚକ ଭିତରେ ବଞ୍ଚିବାକୁ ଯେମିତି ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼ୁଛି। କ'ଣ ଏମିତି କେବେ ହୁଅନ୍ତାନି? ଫେରି ଆସନ୍ତାନି ମୋ ପିଲାଦିନ, ସେ ଧୂଳି ଖେଳ? ସତରେ ମୁଁ ହଜିଯାଆନ୍ତି, ମୁଁ ମଜିଯାଆନ୍ତି ସେ ସମ୍ପର୍କ ଆଉ ସେ ଚରିତ୍ରମାନଙ୍କ ଭିଡ଼ ଭିତରେ। ପୁଣି ଥରେ ସ୍ୱପ୍ନକୁ ବାସ୍ତବତାର ରଙ୍ଗରେ ରଙ୍ଗୀନ କରନ୍ତି।